ତାର ମାମୁ ସେ ହଉଛି ଏ ନାଟକର ଗୋବର୍ଦ୍ଧନ ତାକୁ ବା ଛାଡ଼ିଦେଲେ ଆଉ ଥରେ ସେ ଆଉ ଥରେ ଅନ୍ୟ ନାଟରେ ଗୋବର୍ଦ୍ଧନ ନିଶ୍ଚୟ ବଢ଼ିବ ଯେମିତିକି ସେ ମହାଭାରତରେ ଗୋଟାଏ ସବୁ ନିଶିଲା ଏ ଭାଇ ଆମେ ସମୟ ଅବିବାହିତ ନକରି ସେଇ କୁଳାଙ୍ଗାରକୁ ମଧ୍ୟ ଖୋଜିବା ହଁ ଭାଇ ତମେ ଠିକ କହୁଛ ହଁ ତେବେ ଚାଲ ଭାଇ ହଁ ସେ କୁଳାଙ୍ଗାର ଘୋଡ଼ା କୁଆଡ଼େ ଏ ଭାଇ ହଁ ତା ଭଣଜାର ମାଡ଼ ଦେଖି ଏଇଠି କେଉଁଠି ନିଶ୍ଚୟ ଲୁଚିକି ରହିଯାଇଛି ଆଚ୍ଛା ତାହେଲେ ଦେଖିବା ସେ କେଉଁଠି ଲୁଚିଛି ଭାଇ କେଉଁଠି ଲୁଚିଥିବ ଭାଇ ଯେମିତି ହେଲେ ମଧ୍ୟ ସେଠୁ କାଢ଼ିବାକୁ ହବକୁ ପଡ଼ିବ ହଁ ଭାଇ ଦେଖିବା ଆଉ ଥରେ ଚେଷ୍ଟା କରିବା ହଁ ହଁ तेरा क्या हो गरे कालिया कौन तो खुश मते बे बढ़िया डांस कर छु बे हां संकीर्तन पर चले दे छु आ वृथा त हली रे बापा कौन अच्छा से पाप गोड़ा काम करी हे रे तो भणजा कोड़े गला काई देखा जाउनी तो जाई थिवो 5 टा हे गला झाड़ा फाड़ा जाई थिवो हां हां से झाड़ा जाई नी बे हां से आरपारी को चली जाई छी आरपारी के जाई छी हां अरे की काम थिला तार काम हां से ତମକୁ ଖୋଜିବା ପାଇଁ ସେ ଆରପାରିକୁ ଚାଲିଗଲା ଆଚ୍ଛା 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 ବହୁତ ଫୋନରୁ ବସ୍ ଆସିଲା ତ କହୁଥିଲା ରାତି ସନ୍ଧ୍ୟାରେ ସକାଳେ ସକାଳେ ଯାଇ ଚାଲିଯିବି ମାମୁଁ ହେଲେ ତମେ ପଛରେ ଆସିବ ଏମିତି କହିଥିଲା କାଳି ସନ୍ଧ୍ୟାରେ ମୋତେ ଓହୋ ସେ ଆଗେ ପଳେଇଲା ହଁ ଏବେ ଯିବି ମୁଁ ଲକ୍ଷ୍ମୀ ବସ୍ରେ ଓହୋ ହଁ ତମେ ଇନ ପଳେଇବ ତାରି ପାଖକୁ ଆକା ଯିବି ତାରି ପାଖକୁ ଯିବୁ ହଁ ହେଲେ ତମେ ପ୍ରସ୍ତୁତ ହେଇଯା ତାରି ପାଖକୁ ଯିବା ପାଇଁ କାହିଁକି ତୋ ହିସାବରେ ଯିବି ନା ମୋ ହିସାବରେ ଯିବି ଆବେ ତୁ ଯା ହିସାବରେ ଯିବୁ ଯିବ ନା ନିଶ୍ଚୟ ତୁ ତୋ ଭଣିଜା ପାଖକୁ ନିଶ୍ଚୟ ଯିବୁ ଲକ୍ଷ୍ମୀ ବସ୍ରେ ଯିବି ଲକ୍ଷ୍ମୀ ବସ୍ ଛାଡ଼ିଦେଲେ କୌଣସି ବସ୍ରେ ଯିବିନି ଲକ୍ଷ୍ମୀ ବସ୍ରେ 5 ଟଙ୍କାରେ ସେ ଯିବାକୁ ପଡ଼ିଥାଏ ହେଲେ ତତେ ବିନା ମୂଲ୍ୟରେ ସେ ତୋ ଭଣିଜା ପାଖକୁ ଆମେ ପଠେଇ ଦେବୁ ଆଗରୁ କଣ୍ଟ୍ରାକ୍ଟରକୁ 5 ଟଙ୍କା ଦେଇଦେବ ତା ମାନେ ଭଲ ହେଲା ତୁ ବଢ଼ିଆ ଜାଣିଛୁ ହେଲେ ହଁ ଯିବା ପାଇଁ ପ୍ରସ୍ତୁତ ହେଇଯାଉ କ'ଣ ବସ୍ ଆସିଲେ ତ ଯିବି ଆଉ ବସ୍ ଇନ ଆସି ପଳେଇ ଆସିବ ନାଇଁ ନାଇଁ ଏବେ ଆସିବ ଅବ ତେରା କ୍ୟା ହୋଗା ରେ କାଲିଆ ଏମିତି ଧର୍ମ ଲୋକକୁ ତମେ ଯୋଉ ବାଡ଼ାବଡ଼ି କରିଛ ତମକୁ ଟିକେ ସରମ ଲାଗିବା କଥା କାହିଁକି ଭାଇ ଏ ଭାଇ ଶଳା ତୋ ମୁଣ୍ଡରେ ବାଳ ପାଚିଲା ହେଲେ ତତେ ଟିକେ ବୁଦ୍ଧି ନ ସେଥିପାଇଁ ତ ଏଇ ଧର୍ମ ଲାଇନକୁ ଗଲି ଏବେ ସେଥିପାଇଁ କ'ଣ କହନ୍ତି ଲୋକେ ପାଣି ଥାଉ ଥାଉ ବନ୍ଧ ବାନ୍ଧରେ କୁମର ନହେଲେ ହବ ନାରଖାର ପାଣି ଥିଲାବେଳେ ତୁ ବାନ୍ଧଟା ନ ବାନ୍ଧିଲୁ ଆଉ ଏବେ ସେ ପାଣି ଚାଲିଗଲା ପରେ ବାନ୍ଧ ବାନ୍ଧିବା ପାଇଁ ଚେଷ୍ଟା କରୁଛୁ ତୁ ବାହା ହେଲୁଣି କି ନାହିଁ ଏବେ ମୁଁ ବାହା ହେଇନି ହେଇନି ହଁ ଯଦି ବାହା ହବୁ ହଁ କେବେ ବି ତତେ ପୁଅ ଝିଅ ହବନି ଆଚ୍ଛା
ଏପଟେ ଛେକୁଛ ସେପଟେ ଛେକୁଛ, ଯିବି କୁଆଡ଼େ? ଯିବୁ ଯଦି ମାରିବାର ଅଛି ମାରିଦିଅ, ଏ ବାଡ଼ି ଫାଡ଼ିରେ ନାହିଁ। ଓହୋ, ବଡ଼ ଟାଙ୍ଗିଆ ହାଣ ହାଣିଦିଅ, ନହେଲେ ମୋତେ ଆଣିଦିଅ, ତମକୁ ମୁଁ ହାଣିଦିଅ। ଦେହରେ ତ ବଳ ନାହିଁ, ପୁଣି ଆମକୁ ହାଣିବୁ? ମୋ କଟା ଛଟାରେ ଦୂରନ୍ଦର। ଓହୋ, ହଁ ତାହେଲେ ଏ ଭାଇ ସମୟଟା ବହୁତ ବିଳମ୍ବ ହେଇଯାଉଛି, ଏମିତିରେ କଥାରେ ଆମକୁ ତା ଭଣ୍ଡେଇକି ରଖିଦେଉଛି, ଯେମିତି ହେଲେ ମୋତେ ତା ଭଣିତାକୁ ପାଖକୁ ନିଶ୍ଚୟ ପଠାଇବାକୁ ପଡ଼ିବ। ଠିକ କଥା କହିଛ, ଆମେ ପ୍ରସ୍ତୁତ ହେଇଯାବେ ତ ଭଣିତା ପାଖକୁ ଯିବାକୁ। ପ୍ରସ୍ତୁତ ତ ଅଛି, କେତେବେଳୁ ଅଛୁ? ଭାଇ ଦେଖ, ଏବେ ତମ ରାସ୍ତାରେ ସବୁ କଣ୍ଠ ସଫା। ହଁ ଭାଇ, ଏବେ ଆମ ରାସ୍ତାରେ କଣ୍ଠ ସଫା ହେଇଯାଇଛି। ହେଲେ ମୋ ଭଉଣୀ ତ ତମ ଘରେ ଅଛି। ହଁ ଭାଇ, ତାହେଲେ ଯିବା। ଯିବା ଭାଇ। ହଁ ହଁ, ତାହେଲେ ଯିବା ଭାଇ।